हेलो फ्रेंड्स, आज आम आसीचु गोटे मंदिर को अनुगुल ठू। ये हूँ 15 किलोमीटर दूर रे गोटे मंदिर। तो ये मंदिर को आम जाऊँ, से बहुत बढ़िया पार्क भी अच्छी, बहुत बढ़िया जिनस भी सब अच्छी आपने देखा पाइबे। तो चलते जावा से मंदिर पाखक जावा, से ना है तार मंदिर मंदिर आपण मैंने सागर देखु था कौट फ्रेंड्स। देखो आम मंदिर को मंदिरटा अनुगुल 15 किलोमीटर दूर से अच्छी। तो यहाँ ना है मंदिरगिरि मंदिर, आपण चलते देखा दीदी टून ये आसिक दोकान सब किणाकि कले नहीं सब प्लेस आमर टूपी सब पपकर्न नहीं सब खाइबे बोल चकलेट। चलते से मंदिर को जी देखा केमी जंगल रास्त जाऊे सुंदर जगह केते सुंदर परिवेश देखंदो पहुंची गलो फाइनली से मंदिर रे। आसो आसो ऊपर आसो जीबा आसो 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 हला खोले दे। हां हां फ्रेंड्स, ये है अनुगुल मंदिरगिरी मंदिर। मंदिरगिरी मंदिर यहाँ है अनुगुल टू आम 15 किलोमीटर दूर से अवस्थित ये मंदिर टी अभिराम परमहंस देवंकर मंदिर टी। हाय कर दे टू डी खंदो केते सुंदर जगह केते सुंदर गच्छ रही ठाकुर मंदिर। गच भी लगाही फूल गच लगे मंदिर छोट मंदिर ये गोटे मेला भी हुए माघ मस बहुत गहली हुए कि आज तो आम अलग डेरे आसीचु। वाद्यजंत्र भी अच्छे जी भी कलाकार लोक आसे से आलाउ भी करा हो जी। सब आपण कला को देख पारे कर बज रही जा रही जा रही जा रह। हाँ बजा बजा कितना हाथ पाइबन देखो ऐसा हो नी रे हो नी जगह पूरा ऊपर भी ठाकुर अच्छा मंदिर बंद अच्छे मंदिर बंद अच्छे ताला पड़ी आम आस नाम करदे जय श्री राम जय श्री राम।
ରାମ ଠାକୁରଙ୍କର କର କର ପୂଜା ସରିଲାଣି ଜଣକୁ ଟିକେ ଦେଖନ୍ତୁ ବସିକି କ'ଣ କରୁଛ ଡେଇଁବ ଡେଇଁବ ମାନେ କାଟିବ ଗୋଡ଼ରେ ସବୁ ଗୋଡ଼ି ପଶିଯିବ ହେଲା ଓଲେ ଗୋଡ଼ ହଁ ସିଏ ବଡ଼ ପିଲା ସେ ଡେଇଁଲା ଆସ ପଳେଇ ଆସ ପଳେଇ ଆସ ଦେଖିଦେଲେ ଏକଚୁଆଲି ମନ୍ଦିର ବନ୍ଦ ଅଛି ଆମେ ଆଉ ଜାଣିନଥିଲୁ ପଳେଇ ଆସିଲୁ ବହୁତ ବଢ଼ିଆ ଲାଗୁଛି ପରିବେଶଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଶାନ୍ତ ଲାଗୁଛି ଛୋଟ ଆଶ୍ରମ ଭଳିଆ ହେଇଛି ଆଶ୍ରମ ଭିତରେ ଏମିତି ଗୋଟେ ଛୋଟ ମନ୍ଦିର କରିଛନ୍ତି ମନ୍ଦିରଗିରି ମନ୍ଦିର ଆକ୍ଚୁଆଲି ଉପରେ ବହୁତ ବଡ଼ ପାହାଡ଼ ଅଛି ସେ ପାହାଡ଼କୁ ଆମେ ଆଉ ଯାଇପାରିଲୁନି ଆଉ ବହୁତ ବାଟ ଚାଲିବାକୁ ପଡ଼ିବ ନା ତ ସେଥିପାଇଁ ସେଆଡ଼େ ଆଉ ଯାଇପାରିଲୁନି ରାସ୍ତା ଯେତିକି ଅଛି ଆପଣମାନଙ୍କୁ ଦେଖାଇଦେଲୁ ଏଇଠି ତାଙ୍କର ସବୁ ମାନେ ଯେତେବେଳେ ପୁରା ବଡ଼ ଆକାରରେ କିଛି ଗୋଟେ ବ୍ରତ ବ୍ରତ ହୁଏ ଏଇଠି ସବୁ ବ୍ରତ ବି କରାହୁଏ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟା ଏଇଠି ଛିଡ଼ା ହବ ଆସ ଏଇଠି ଛିଡ଼ା ହବ ଆସ ଦିଦିର ତର ଆସ ଆସ ଏଇ ସ୍ନେକ୍ ପାଖରେ ଫଟୋ ଉଠେଇବା ଆସ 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 ଦେଖ କେତେ ସୁନ୍ଦର ହେଇଛି ଦେଖ ନାଇଁ ନାଇଁ ଛାପ ନାହିଁ ଠାକୁର ଠାକୁର ଆସ ଦେଖୁନ କେତେ ସୁନ୍ଦର କରିଛନ୍ତି ଦେଖନ୍ତୁ ଏ ଫଳଟିର ନାଁଟା କ'ଣ ସମସ୍ତେ କୁହନ୍ତୁ ଏଇଥିରୁ ନା ହନୁମାନଙ୍କର ସିନ୍ଦୁର ଏଇଥିରୁ ତିଆରି ହେଉଛି ଦେଖନ୍ତୁ ଏଇ ଫଳରୁ ହନୁମାନଙ୍କ ସିନ୍ଦୁର ତିଆରି ହେଇଯିବ ମୁଁ ତା ଭିତରୁ ଦେଖାଉଛି ତା ମଞ୍ଜି ଗୁଡ଼ାକ ଦେଖାଉଛି ଆପଣମାନଙ୍କୁ ଦେଖେଇବି ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍ ଏମିତି ତା ଭିତରୁ ଏମିତି ମଞ୍ଜି ବାହାରିବ ହଁ ଦେଖନ୍ତୁ ତାକୁ ଆମେ ହାତରେ ଘଷିବା ଦେଖନ୍ତୁ କେମିତି ହନୁମାନଙ୍କ ସିନ୍ଦୁରଙ୍କର ପୁରା ଅରିଜିନାଲ୍ କଲର୍ ଆସିଯିବ ଦେଖନ୍ତୁ ଏମିତି ଏଇଟା ହେଲା ଆମର ହନୁମାନ ଯେଉଁ ସିନ୍ଦୁର ଯେଉଁ ଆମେ ଲଗାଉଛେ ମୁଣ୍ଡରେ ମଥାରେ ଏଇଥିରୁ ହିଁ ତିଆରି ଦେଖନ୍ତୁ ଏଇ ଫଳଟା ଆକ୍ଚୁଆଲି ଗଛଟା ନାଁ କ'ଣ ମୁଁ ଜାଣିପାରୁନି ଏଇ ନନାଙ୍କୁ ପଚାରିଲେ କହିବେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଜାଣିକି କହିବି ଜାଣିନଥିଲେ ଜାଣିଥିବେ କି ନାହିଁ ମୁଁ ଜାଣିନି ଗୋଟେ ଏଇଟା ଏଇ ମନ୍ଦିରରେ ଦେଖନ୍ତୁ ଏଇ ଗଛଟି ଲଗା ହେଇଛି ତ ଏଇଥିରୁ ହିଁ ଆମର ହନୁମାନଙ୍କ ସିନ୍ଦୁର ଏଇଥିରୁ ହିଁ ତିଆରି ହେଉଛି ତା ମଞ୍ଜି ଭିତରୁ ହିଁ ଏଇଥିରୁ ତିଆରି ହେଉଛି ଏଗୁଡ଼ା ତା ଫୁଲ ଦେଖନ୍ତୁ ଏଗୁଡ଼ା ତା ଫୁଲ ଦେଖନ୍ତୁ ଗଛଟା ଦେଖନ୍ତୁ କେତେ ସାରା ହେଇଛି ଏଇଥିରୁ ନେଇକି ତିଆରି ହେଉଛି ଆମର ଦେଖନ୍ତୁ କେତେ ବଡ଼ ଗଛଟେ ହେଇଛି ବହୁତ ସାରା ହେଇଛି ବହୁତ ସାରା ହେଇଛି ଦେଖନ୍ତୁ ବହୁତ ଭଲ ଲାଗିଲା ଏଇ ଜାଗାକୁ ଆସିକି ବାକି ମନ୍ଦିର ପୂଜା କରି ହେଲାନି ଠାକୁର ମାନେ ପୂଜା ସରିଗଲାଣି ନମକର ଟିଟୁ ନମକର ଏଠି ନମକର ମୁଣ୍ଡେ ମୋର ହଁ ନମକର ରାମେଶ୍ୱର ମନ୍ଦିର ଛୁଆମାନେ ଯିବେ ଯାଆନ୍ତୁ ଛୁଆମାନେ ସେ ଛୁଆମାନେ ଚାଲିଛନ୍ତି
ନମ କରିବୁ ହେଲା। ଝିଅ ହଁ ಚಂದನ ಶಿಂಡ ಪವಿತ್ರ ಪಾಪನ ಆಪದಾರತಿ ನಿತ್ಯಂಗಿಂಧುರ ಮಹಾಪುಂಜಾಯ ರಾಮೇಶ್ವರ ಮಹದವಾಯ ನಮಃ। ପବିତ୍ର ଧରିତ୍ରୀ ନାମ କର ଟୁଡି ନାମ କର ନନାଙ୍କୁ ନାମ କର ନନାକୁ ନମ କର ଯା ନମ କର ଟୁଡି ନମ କର ନନାକୁ ये पार्वती नहीं सीधी रात्रि नमः सर्वान मंगले सीधे सर्वार्थ सति के शरणं गंगे गौरी नारायणी नमस्तुते। ओम सनागत दिनात पवित्रण प्राय ଏବେ ଯିବା ଉପରେ ଅଛନ୍ତି ଜଗନ୍ନାଥ ଠାକୁର ଉପରେ ଦେଖନ୍ତୁ ଏବେ ଆମେ ଯାଉଛୁ ଉପରକୁ ଏଇଟା ତଳଟା ଉପରକୁ ଯାଉଛୁ ଉପରେ ଜଗନ୍ନାଥ ଠାକୁର ଅଛନ୍ତି ଟୁଡ଼ି ଟିଟୁନ୍ ଗୋଡ଼ କାଟିଲାଣି କାଟିବ ସେମିତି ଠାକୁରଙ୍କ ପାଖକୁ ଆସି ପାହାଡ଼ ଉଠୁଛି ଧୀରେ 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 ଆସ ଆସିପାରୁଛ ଗୋଡ଼ କାଟୁଛି ହଁ ସେ ଆସ କିଛି ହେବନି ଠାକୁର ଅଛନ୍ତି ଆସ ହଁ ମୁଁ ଅଛି ଆସ ଉପରେ ଏମିତି ଜଗନ୍ନାଥ ଠାକୁର ଅଛନ୍ତି ଏମିତି କରାହେଇଛି ଠାକୁରଙ୍କୁ ଯା ନମ କରିଦିଅ ନମ କରିଦିଅ ଟୁଟିଆ ମା ଯା ନାଇଁ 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 ନମ କର ଠାକୁର ଭିତରେ ଠାକୁର ଭିତରେ ଅଛନ୍ତି ହଁ ନମ କର ନା ନମ କର ନମ କର ନମ କର ଠାକୁର ପୂଜା ସରିଲେଣି ନମ କଲ ଆସ ଦେଖିବା ଖୋଲ ଖୋଲ ହଁ ଭିତରେ ଠାକୁର ହେଇଥିବା ଦେଖ ଏଇଠି ଠାକୁର ଭିତରେ ଅଛନ୍ତି ଏବେ ନମ କରିଦିଅ ଆଉ ଥରେ ନମ କରିଦିଅ ଠାକୁର ହଁ ଦେଇଦିଅ
ଆସ ଧୀରେ ଚାଲ, ଧୀରେ ଓହ୍ଲ, ଧୀରେ ଓହ୍ଲ। ଟିଟୁନ ଶିଖଉଛି, ଟିଟୁନ କେମିତି କେମିତି ଆସିଲୁ, କେମିତି ଶିଖେଇବୁ? ଟିଟୁନ ଶିଖଉଛି ଟୁଡ଼ିକୁ କେମିତି ଚାଲିକି ଯିବୁ। ଟୁଡ଼ିକୁ ବହୁତ କଷ୍ଟ ହେଉଛି ଏ ଗୋଡ଼ିରେ ଚାଲିବା ପାଇଁ। ଦେଖନ୍ତୁ ଟୁଡ଼ି କେମିତି କଷ୍ଟ କରୁଛି, କାଟୁଛି। ଦେଖ ଟିଟୁନ କେମିତି ଏବେ ଶିଖେଇବ, ଦେଖ କେମିତି। ଟିଟୁ ଟିଟୁ ଏମିତି, ଟିଟୁନକୁ କିଛି କଷ୍ଟ ନାହିଁ, ଟୁଡ଼ି ମାମାଙ୍କୁ ବହୁତ କଷ୍ଟ। ଟିଟୁନ କେମିତି, କାଇଁ କାଇଁ ମୋତେ ତ ଦେଖାଯାଉନି, ଏମିତି ତମ ଗୋଡ଼ କାଟୁନି, ତମ ଗୋଡ଼ କାଟୁନି ନାଇଁ। ଆପଣମାନେ ଦେଖିଲେ ଏଇ ଜାଗାଟି କେତେ ସୁନ୍ଦର ଲାଗୁଛି, କେତେ ଶାନ୍ତ ପରିବେଶ ଲାଗୁଛି। ମୋତେ ତ ଏମିତିଆ ଜାଗା ବହୁତ ପସନ୍ଦ ଲାଗେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏଇ ଜାଗାଟି ମୋତେ ନିଶ୍ଚିନ୍ତ ଜଣାଇବେ। ଏବେ ଆମେ ବାହାରିଲୁ, ଆଉ ନିଶ୍ଚିନ୍ତ ସେ ଫଳର ନାଁଟା ତ ମୋତେ ତ ଜଣା ନାହିଁ। ସେ ଖାଲି କହିଲେ କି ଏଇଟା ହନୁମାନଙ୍କ, ମାନେ ହନୁମାନଙ୍କ ପାଖରେ ସେ ସିନ୍ଦୁରଟା ଲାଗେ ସେଇ ଫଳରୁ ହିଁ ତିଆରି। ତ ଆପଣମାନେ ଯଦି କିଏ ଜାଣିଛନ୍ତି ସେ ଫଳଟିର ନାଁଟା ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ରେ ଜଣାନ୍ତୁ। ବାଇ ବାଇ, ରହିଯାଉଛି ମୁଁ ଏଇଠି, ମୋର ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଏନ୍ଜୟ କଲେ ତ କେମିତି ଲାଗିଲା ନିଶ୍ଚିନ୍ତ ମୋତେ ଜଣାଇବେ। ଥ୍ୟାଙ୍କ ୟୁ ସୋ ମଚ୍।